ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଏପ୍ରିଲ ମାସର ପ୍ରଥମ ସପ୍ତାହ ୟାନି ଏକରୁ ସାତ ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ପାଳନ କରିବାକୁ ଯାଉଛନ୍ତି ଦୁର୍ଘଟଣା ଜନିତ ମୃତ୍ୟୁଶୂନ୍ୟ ସପ୍ତାହ ଓଡ଼ିଶା ଆସନ୍ତା ଚବିଶ ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ପଚିଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଓଡ଼ିଶା କଟକ ରେଳଷ୍ଟେସନ ହେବ ବିଶ୍ୱସ୍ତରୀୟ କହିଲେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ପୁଣି ବଢ଼ୁଛି କରୋନା ଭୟ ଦେଶରେ ଆଜି ତିନିହଜାର ଏକାନବେ କରୋନା ଆକ୍ରାନ୍ତ ଚିହ୍ନଟ ଚିନ୍ତା ବଢ଼ାଇଲାଣି ଜିରା ଚାରି ମାସରେ ବଢ଼ିଲାଣି ଶହେ ପଞ୍ଚସ୍ତରୀ ଟଙ୍କା ପ୍ରଭାବିତ ହେବ ମସଲା ବ୍ୟବସାୟ ଭାରତ ପାସ୍ପୋର୍ଟ ଇଣ୍ଡେକ୍ସ ନିଜର ନୂଆ ର୍ୟାଙ୍କିଙ୍ଗ୍ ଜାରି କରିଛି ଏଥିରେ କୁହାଯାଇଛି ଯେ ଭାରତୀୟ ପାସ୍ପୋର୍ଟ ସ୍କୋର୍ ଗତବର୍ଷ ଅପେକ୍ଷା ବହୁତ ହ୍ରାସ ପାଇଛି ଆତ୍ମସମର୍ପଣ କରିବେନି ଖଲିସ୍ତାନୀ ନେତା ଅମୃତପାଲ ସିଂ ଭିଡ଼ିଓ ମେସେଜ୍ ଜରିଆରେ ପ୍ରଶାସନକୁ ତାତ୍ସଲ୍ୟ କରିଛି କନ୍ଧାର ଟକ୍ସେଳା ଇଣ୍ଡୋନେସିଆ ପର୍ଯ୍ୟନ୍ତ ଆମେ ଥିଲୁ ବହୁତ ବଡ଼ ଥିଲା ଭାରତ କହିଲେ କିରଣ ରିଜୁ ଲ ମିନିଷ୍ଟର ଭାରତ ରାମନବମୀରେ ମତ୍ କି କୁଆରେ ପଡ଼ି ତେର ମୃତ୍ୟୁ ଆହତ ଓ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କଲେ ଇନ୍ଦୋର ସରକାର ମଧ୍ୟପ୍ରଦେଶ ଅଷ୍ଟମ ବେତନ କମିଶନ୍ ନେଇ ଆସିଲା ବଡ଼ ଅପଡ଼େଟ୍ ସରକାରୀ କର୍ମଚାରୀଙ୍କ ଦରମା ଚଉରାଳିଶ ପ୍ରତିଶତ ବୃଦ୍ଧି ପାଇବ ଆଇଏସ୍ ଆଇପିଏସ୍ ଆଇଏଫ୍ଏସ୍ ପାଇଁ କେନ୍ଦ୍ରରେ ବଡ଼ ନିର୍ଦ୍ଦେଶ ଛଅ ମାସ ଦରମାରୁ ଅଧିକ ନିବେଶ କରିଥିଲେ ରିପୋର୍ଟ ଦେବେ ନୂତନ ସଂସଦ ଭବନ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦି ନିର୍ମାଣ ଶ୍ରମିକଙ୍କ ସହ କଲେ ଆଲୋଚନା ଦିଲ୍ଲୀ ଦିଲ୍ଲୀରେ ଭୀଷଣ ବର୍ଷା ଖରାପ ପାଗ ଯୋଗୁଁ ସତର ବିମାନ ଡାଇଭର୍ଟ ହରିଦ୍ୱାରରେ ପତଞ୍ଜଳି ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଚାଟ୍ ଜିପିଟିକୁ ପ୍ରବଳ ବିରୁଦ୍ଧ ଓପେନ୍ ଏଆଇ ବିରୁଦ୍ଧରେ ତଦନ୍ତ ଦାବି ଶକ୍ତିଶାଳୀ ହେବ ଭାରତୀୟ ନୌସେନା ଏଗାରଟି ପେଟ୍ରୋଲିଂ ଜାହାଜ ଓ ଛଅଟି କ୍ଷେପଣାସ୍ତ୍ର ଭାସେଲ୍ କିଣିବାକୁ ଉଣେଇଶ ହଜାର ଛଅଶହ କୋଟିର ଚୁକ୍ତି ସ୍ୱାକ୍ଷରିତ ଚିଲିରେ ଭୂକମ୍ପର ଝଟକା ଆଫଗାନିସ୍ତାନରେ ମଧ୍ୟ ଥରିଲା ଭୁଇଁ ଆମେରିକାର ସେନାରେ ଦୁଇଟି ହେଲିକପ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି ନଅ ସେନା ସୈନ୍ୟ ମୃତ୍ୟୁ ଆଜିଠୁ ଆଇପିଏଲ୍ ମହାସମର ସନ୍ଧ୍ୟା ଛଅଟାରେ ମୁହାଁମୁହିଁ ହେବେ ଗୁଜୁରାଟ ଓ ଚେନ୍ନାଇ